नमस्कार सुप्रभात मु ज्योतिर्विद डॉक्टर राज किशोर पाणी आपमान को स्वागत करूची भाग्य भविष्यत लाइव को दर्शक बंधु आपमान कर प्रश्न आपमान कर समस्या उपरे हमर कार्यक्रम भाग्य भविष्यत आपमान को प्रश्न रहूची समस्या रहूची तले स्क्रीन रे फ्लैश होतवा नंबर रे आपन हमको कॉल करंतु कॉल करिया बेले आपण आपंकर सटीक जन्म तारीख जन्म समय एवं जन्म स्थान कहतु दर्शक बंधु जमीती कि आप जानते प्रत्येक दिन आम किसी विषय पर आलोचना करतमान समय रे शिक्षा वृत्ति चाकरी पर आलोचना करियर पर आलोचना करतमान समय कंपिटेटिव एग्जाम सक्सेस पाइबापी कौन कौन विशेष जो को जातक चेक करवा दरकार आलोचना करते जमीती एमबीबीएस को जो आप क्राक करते हरस्कोप्रे विशेष जो देखुं जमीती कि आपस्कोप्रे सिक्स हाउस केंग अच्छे कहीं सिक्स हाउस आपन को प्रतियोगिता परीक्षा आपन को सफलता आपन को आनीदेव जदि सिक्स हाउस स्ट्रंग अच्छी सिक्स हाउस लर्ड जदि केन्द्र त्रिकोण सौक्रिय अवस्था उच्च अवस्था रोचे स्ट्रंग रोचे तेल कंपिटेटिव एग्जाम सक्सेस पाइबे विशेषकर आपन को मेडिकल फिल्ड को जो जाऊँ देखो सिक्स एट ट्वेल्व हाउस त्रिक्स स्थान जब स्ट्रंग अच्छी तेल आपन जहाँ भी रोचे आपंकर इंटरेन्स जहाँ भी रोचे आपंकर रिक्वयरमेंट जहाँ भी रखुंते मेडिकल फिल्ड को लेकिन सक्सेस हो पारे आपड़ जड़े कलर जोड़ सहित कथा हेलो हेलो नमस्कार नमस्कार कौन तो कावे से जानबे क्या 28/6/1993 28 June 6/1993 समय कौन तो दिन ना 3:05 जन्म स्थान कौन तो केउन सर कौन जाने चाहौ छथि समय कौन चलसी कार टे चाहूसी कौन समय आसो कौ कलर कार टा दरकार हम ना किणवना कि जानक ठीक अच्छे आज देखा लग्न तुला लग्न तुला राशि लग्नाधिपति राशि अधिपति सेवेन्थ हाउस पोषण नौ लग्न को पूर्ण दृष्टि बहुत भल रोच बाहर सुख आपको मिल पार वर्तमान समय जहाँ भी चली बृहस्पति केतु नेगेटिव समय कंटिन्यू करुच्ची आपन को 4 October 2021 पर्यंत जहाँ भी आप डिसीजन नाक चाहते कार कि चाहते आपन किणी पारे 4 October 2021 पर बहुत भल र जहाँ भी आप कि चाहते प्रॉपर्टी सन आप नहीं पारे जहाँ भी आप कलर कि चाहते विशेषकर सिल्वर कलर ऑफ व्हाइट कलर ग्रीन कलर येलो कलर को अधिका फोकस करूँ लाइट रेड आप बहुत भल रु अधिका भल र आपण विशेषकर सिल्वर कलर किणतु बहुत पॉजिटिव रोज कहीं शुक्र आप जातक पॉजिटिव अच्छी लग्नाधिपति राशियाधिपति कि सेवेन्थ हाउस पोषण नौ लग्न को पूर्ण दृष्टि रोचे बहुत भल बाहन सुख आपको मिल पार जीतु आप बृहस्पति शुक्र आसबार अच्छी 4 October परे बाहन किणापी जहाँ भी डिसीजन नौकर बहुत पॉजिटिव रे समय किणिले कि देखते विशेषकर ऑफ व्हाइट कलर ग्रीन कलर को अधिका आप फोकस करूँ कहीं पॉजिटिव अच्छी चंद्र शुक्र पूर्ण दृष्टि रोचे आस्पेक्ट रोचे जहाँ भी आप डिसीजन नौकरी व्हाइट किंवा ऑफ व्हाइट कलर किए आपर कार बहुत पॉजिटिव अच्छे गोटे प्रतिकार आप करूँ राइट हैंड और मिडिल फिंगर में व्हाइट सफार पिंधु बहुत भल अच्छे फ्यूचर जहाँ भी आपको चाहते फ्यूचर में करेंगे आउ जे कले जोड़ी पारादीप रुतांग सहित कथा हेलो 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 सर नमस्कार नमस्कार कहतु क्या विषय जानवे अजय मो पारादीप कहथिली अज्ञा कोंतु आपन को जन्म तारीख जन्म तारीख ला 20/4/2013 20 अप्रैल अज्ञा 20/4/2013 समय कोंतु समय हला 10:02 जन्म स्थान कोंतु जन्म स्थान केंद्रापड़ा मेडिकल कोन जाने चाहौ छथि आपन भविष्य अच्छा अच्छा भविष्य पढ़िया ठीक लग्न मिथुन लग्न लग्नाधिपति बुध आपस्कोप्रे 10th हाउस पोषण नौ मीन राशि नीच अवस्था रोचे जेहेतु आप राशि रोचे आश्लेष नक्षत्र कर्कट राशि 9/4 कर्कट राशि लर्ड आपंकर चंद्र 2nd हाउस पोषण नौ शनि पूर्ण दृष्टि रोचे मानसिक अस्थिरता फ्रक्चुएसन रोचे
ପ୍ରତ୍ୟେକ ସମୟରେ କନସେନଟ୍ରେଟ୍ କରିପାରୁନାହିଁ, ଫିକିଲ୍ ହୋଇଯାଉଛି ଅଧିକା। ବର୍ତ୍ତମାନ ସମୟ ଯାହା ବି ଚାଲିଛି, କେତୁରେ ଚନ୍ଦ୍ର ଚାଲିଛି, ନେଗେଟିଭ୍ ସମୟ, ବହୁତ ଭଲ ସମୟ ଆସିବ ଆପଣଙ୍କର ଏଜୁକେସନ୍ ପାଇଁ। 2022 ଜାନୁଆରୀ ପରେ ପରେ, 13 ଜାନୁଆରୀ 2022 ପରେ ପରେ ବହୁତ ଭଲ ସମୟ ଆସୁଛି। ବର୍ତ୍ତମାନ ସମୟରେ କିଛି ନା କିଛି ମାନସିକ ଅସ୍ଥିରତା, ଥଣ୍ଡା ରିଲେଟେଡ଼୍ ପ୍ରୋବ୍ଲେମ୍ ପ୍ରାୟତଃ ଲାଗିକି ରହୁଛି। ଯାହା ବି ଆପଣ ଡିସିସନ୍ ନେଉଛି, ପ୍ରତ୍ୟେକ ସମୟରେ କିଛି ନା କିଛି ଫିକିଲ୍ ହୋଇଯାଉଛି, ପଢ଼ାପଢ଼ିରେ ପ୍ରପର୍ଲି ଫୋକସ୍ କରିପାରୁନାହିଁ। ବର୍ତ୍ତମାନ ସମୟରେ ଯାହା ବି ଫ୍ୟୁଚର୍ରେ କରିବାକୁ ଚାହୁଁଛି, ବିଶେଷ କରି ଦେଖନ୍ତୁ, ଯେହେତୁ ସେକେଣ୍ଡ ହାଉସ୍ରେ ଚନ୍ଦ୍ରର ପୋଜିସନ୍ ନେଉଛି, ଫିଫ୍ଥ ହାଉସ୍ର ଲର୍ଡ଼ ଇଲେଭେନ୍ଥ ହାଉସ୍ରେ ପୋଜିସନ୍ ନେଉଛି, ମଙ୍ଗଳ ସହିତ ଯୁକ୍ତ ହୋଇକି ଅଛି, ବହୁତ ଭଲ ରହିବ। ଟେକ୍ନିକାଲ୍ ଫିଲ୍ଡକୁ ଯାଉ, ବହୁତ ଭଲ ଫ୍ୟୁଚର୍ କରିପାରିବ, ସଫ୍ଟୱେର୍ ଇଞ୍ଜିନିୟର୍ ହୋଇପାରିବ, ଟେକ୍ନିକାଲ୍ ସେକ୍ଟର୍ରେ ସକ୍ସେସ୍ ହୋଇପାରିବ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି। ଯାହା ବି ଏଜୁକେସନ୍ କରିବାକୁ ଚାହୁଁଛି ପ୍ରପର୍ଲି କରିପାରିବ, କିନ୍ତୁ ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି। ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚାକିରି ଚଢ଼ାନ୍ତୁ, ପିଲାର ନାମଗୋତ୍ରରେ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ସତୀଷ୍ଠୀ ଦେବ ଚଢ଼ାନ୍ତୁ, ପିଲାର ନାମଗୋତ୍ରରେ ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ହେଲ୍ଥ ମଧ୍ୟ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ୟେଲୋ କଲର୍, ସିଲଭର୍ କଲର୍ ଅଧିକା ପିନ୍ଧାନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ଏଜୁକେସନ୍ ପାଇପାରିବ ପିଲା। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି, ଯେତେବେଳେ ଆପଣ MBBS ପାଉଛନ୍ତି, MBBS ପାଇସାରିଲା ପରେ ଆପଣ ଡିସିସନ୍ ନେଉଛନ୍ତି, ଆପଣ ମାଷ୍ଟର୍ ଡିଗ୍ରୀ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣ ଦେଖନ୍ତୁ ହରୋସ୍କୋପ୍ରେ କ'ଣ କ'ଣ ଯୋଗ ରହୁଛି, ବିଶେଷ କରି ଆପଣଙ୍କୁ ପ୍ଲାନେଟ୍ର ଦେଖନ୍ତୁ ପୋଜିସନ୍ କେମିତି ରହୁଛି ଆପଣଙ୍କ ହରୋସ୍କୋପ୍ରେ। ଯେମିତିକି ଆପଣଙ୍କର ଏଜୁକେସନ୍ ହାଉସ୍ ଫିଫ୍ଥ ହାଉସ୍, ଟେକ୍ନିକ୍ ହାଉସ୍ ଫିଫ୍ଥ ହାଉସ୍, ଫୋର୍ଥ ହାଉସ୍ ଏଜୁକେସନ୍ ହାଉସ୍ ଲଗ୍ନ, ଆପଣ ନିଜେ ଯାହା ବି ଡିସିସନ୍ ନେଉଛନ୍ତି, ଲଗ୍ନାଧିପତି ସହିତ ଫୋର୍ଥ ଫିଫ୍ଥ ହାଉସ୍ର ଲର୍ଡ଼ ଯଦି କଣ୍ଡିସନ୍ ନେଉଛି, କଞ୍ଜକ୍ସନ୍ ନେଉଛି, ପଜିଟିଭ୍ ରହିବ, ଯାହା ବି ଆପଣ ଡିସିସନ୍ ନେବେ ଆପଣଙ୍କୁ ବହୁତ ଭଲ ପଜିଟିଭ୍ ଡିସିସନ୍ ନେବେ, ମେଚ୍ୟୁର୍ ଡିସିସନ୍ ରହିବ ଆପଣଙ୍କର। ଆଉ ଜଣେ କଲେ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟ ଜାଣିବେ? ପୁଅ ବିଷୟରେ କୁହନ୍ତୁ। ପୁଅଙ୍କ ଜନ୍ମ ତାରିଖ 1981 ପିଲା ବାହା ହେଇଛି, ତାର ପରିବାର ସହିତ କେତେ ସମ୍ପର୍କ ଭଲ ରହୁନି, ଚାକିରି କ୍ଷେତ୍ରରେ ସବୁବେଳେ ବାଧା ବିଘ୍ନ, ଆଜି ଏଟା ଛାଡ଼ିବି ସେଟା ଛାଡ଼ିବି, ଏମିତି କି ତିନି ଚାରିଟା ଚାରି ଛାଡ଼ି ସାରିଲା। ଆଚ୍ଛା, ମ୍ୟାରେଜ୍ କେବେ କରିଛନ୍ତି? କଣ୍ଟିନ୍ୟୁ କରିବ ନା ନାହିଁ? ମ୍ୟାରେଜ୍ କେବେ କଲେ? ତାର ମ୍ୟାରେଜ୍ କଲାଣି 8 ବର୍ଷରୁ। ଆଚ୍ଛା ଆଚ୍ଛା, ଭଲ ଚାଲିଥିଲା, ତାର 14 ବର୍ଷରୁ ସବୁ ପ୍ରକାର ଡିଷ୍ଟର୍ବ ହେଉଛି। ଆଚ୍ଛା ଆଚ୍ଛା ଆଚ୍ଛା, କ'ଣ ପଢ଼ାପଢ଼ି କରୁଛନ୍ତି, ଜବ୍ କରୁଛନ୍ତି ବର୍ତ୍ତମାନ? ଆଜ୍ଞା, ସେ MBA କରିଛି, ଏଇ ଭିତରେ ଲଗାତାର ସେ ତିନିଟା ଚାକିରି ଛାଡ଼ିଲାଣି, ଏବେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଅଛି। ଠିକ୍ ଅଛି ଆଜ୍ଞା, ଆପଣଙ୍କର ସେ ଦେଖିବା ଲଗ୍ନ, ତୁଳା ଲଗ୍ନ, ଲଗ୍ନାଧିପତି ଶୁକ୍ର ଲଗ୍ନର ପୋଜିସନ୍ ନେଉଛି, ଲଗ୍ନ ବହୁତ ଷ୍ଟ୍ରଙ୍ଗ ଅଛି, ଶୁକ୍ର ବୁଧର କଞ୍ଜକ୍ସନ୍ ନେଉଛି ପଜିଟିଭ୍ କଞ୍ଜକ୍ସନ୍। ଯେହେତୁ ଆପଣ ଜବ୍ ପାଇଁ ଜାଣିବାକୁ ଚାହୁଁଛନ୍ତି, 10th ହାଉସ୍କୁ ଫୋକସ୍ କରିବା, 10th ହାଉସ୍ର ଲର୍ଡ ଚନ୍ଦ୍ର 12th ହାଉସ୍ରେ ପୋଜିସନ୍ ନେଉଛି, ସୂର୍ଯ୍ୟ ଚନ୍ଦ୍ର ଶନି ବୃହସ୍ପତିର କଞ୍ଜକ୍ସନ୍ ହେଉଛି ନେଗେଟିଭ୍ କଞ୍ଜକ୍ସନ୍। ଯେହେତୁ ଅମାବାସ୍ୟା ପାଖାପାଖି ଜନ୍ମ ହୋଇଛନ୍ତି, ଚନ୍ଦ୍ର ଉପରେ ମେଲିଫିକ୍ ପ୍ଲାନେଟ୍ର ଇନ୍ଫ୍ଲୁଏନ୍ସ ଅଧିକା ରହୁଛି, ସୂର୍ଯ୍ୟ ଚନ୍ଦ୍ର କ୍ଲୋଜ୍ କଞ୍ଜକ୍ସନ୍ ଆସୁଛନ୍ତି, ଶନି ମଧ୍ୟ କ୍ଲୋଜ୍ କଞ୍ଜକ୍ସନ୍ ଆସୁଛି, ସେଥିପାଇଁ ଅଧିକା ଷ୍ଟ୍ରେସ୍ ଲେବୁଲ୍ ରହିଛି, କିଛି ନା କିଛି ଚିନ୍ତା ସବୁବେଳେ ଆପଣଙ୍କୁ ରହୁଛି, କିଛି ନା କିଛି ଷ୍ଟ୍ରେସ୍ ଫ୍ୟାକ୍ଟର ବଢ଼ି ବଢ଼ି ଯାଉଛି, ପ୍ରପର୍ଲି ଫୋକସ୍ କରିପାରୁନାହାନ୍ତି ଫ୍ୟୁଚର୍କୁ ନେଇକି। ବର୍ତ୍ତମାନ ସମୟ ଯାହା ବି ଚାଲିଛି, ବୃହସ୍ପତିରେ ବୁଧ, ବୃହସ୍ପତି ଆପଣଙ୍କ ଜାତକରେ 3rd ହାଉସ୍ର ଲର୍ଡ଼, 6th ହାଉସ୍ର ଲର୍ଡ଼, 12th ହାଉସ୍ରେ ପୋଜିସନ୍ ନେଉଛି, ନେଗେଟିଭ୍ ରହୁଛି, ପ୍ରତ୍ୟେକ ସମୟରେ କିଛି ନା କିଛି ସମସ୍ୟା ଭିତରକୁ ଟାଣିକି ଆସୁଛନ୍ତି, ଯାହା ବି ଡିସିସନ୍ ନେଉଛନ୍ତି ନେଗେଟିଭ୍ ହୋଇଯାଉଛି। ବର୍ତ୍ତମାନ ସମୟ ଯାହା ବି ଚାଲିଛି ନେଗେଟିଭ୍ ଅଛି, ଆଗକୁ ବହୁତ ଭଲ ସମୟ ଆସୁଛି ଆପଣଙ୍କୁ। 2022 ଅଗଷ୍ଟ ପରେ ପରେ, 20 ଅଗଷ୍ଟ 2022 ପରେ ପରେ ବହୁତ ଭଲ ସର୍ଭିସ୍ ଆପଣଙ୍କୁ ମିଳିପାରିବ, କାହିଁକିନା 10th ହାଉସ୍ର ଲର୍ଡ଼ 12th ହାଉସ୍ରେ ନେଗେଟିଭ୍ ଅଛି, ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପଲ୍ ପିନ୍ଧନ୍ତୁ, ଆପଣଙ୍କର ମାନସିକ ସ୍ଥିରତା ଏବଂ ଜବ୍ର ସ୍ଥିରତା ବହୁତ ପଜିଟିଭ୍ ରହିବ। ଯେହେତୁ ମ୍ୟାରେଜ୍ ପାଇଁ ପଚାରୁଛନ୍ତି, 7th ହାଉସ୍କୁ ଫୋକସ୍ କରିବା, 7th ହାଉସ୍ର ଲର୍ଡ଼ ମଙ୍ଗଳ ରାହୁ ସହିତ କଞ୍ଜକ୍ସନ୍ କରୁଛି, ଅଙ୍ଗାରକ ଯୋଗ କ୍ରିଏଟ୍ କରୁଛି, ସେଥିପାଇଁ କିଛି ନା କିଛି ଷ୍ଟ୍ରେସ୍ ଫ୍ୟାକ୍ଟର ବଢ଼ି ବଢ଼ି ଯାଉଛି, ମତ ପାର୍ଥକ୍ୟ, ମତ ବିଭେଦ ରହୁଛି। ବର୍ତ୍ତମାନ ସମୟରେ ନେଗେଟିଭ୍ ସମୟ ଚାଲିଛି, ମ୍ୟାରେଜ୍ ପାଇଁ ମଧ୍ୟ ବହୁତ ଭଲ ସମୟ ଆସୁଛି। 2022 ମାର୍ଚ୍ଚ ପରେ ପରେ ଧୀରେ ଧୀରେ ଗ୍ରାଜୁଆଲି ଆପଣ ଗ୍ରୋଥ୍ କରିବେ ମ୍ୟାରେଜ୍ରେ, ଯାହା ବି ବର୍ତ୍ତମାନ ସମୟ ମ୍ୟାରେଜ୍ ଲାଇଫ୍ରେ କିଛି ନା କିଛି ଇସ୍ୟୁ ରହୁଛି, ବହୁତ ଭଲ ହୋଇପାରିବ। ଗୋଟେ ପ୍ରତିକାର କରନ୍ତୁ ମ୍ୟାରେଜ୍ ଲାଇଫ୍ ପାଇଁ, ଫ୍ୟୁଚର୍ ପାଇଁ, ଫିନାନ୍ସିଆଲ୍ ଗ୍ରୋଥ୍ ପାଇଁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସେଫାୟାର୍ ପିନ୍ଧନ୍ତୁ, ଆପଣଙ୍କର ଫ୍ୟୁଚର୍, ଆପଣଙ୍କର କ୍ୟାରିୟର୍, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲେ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ
ହ୍ୟାଲୋ ସାର୍ ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? ସାର୍ ମୋ ବିଷୟ ଜାଣିବାକୁ ଚାହୁଁଛି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 1998 ମସିହା ସେପ୍ଟେମ୍ବର ମାସ 30 ତାରିଖ। 30 ସେପ୍ଟେମ୍ବର 1998। ସମୟ କୁହନ୍ତୁ। ଦିନ 11। ଜନ୍ମସ୍ଥାନ କୁହନ୍ତୁ। ଆନନ୍ଦପୁର ଜଙ୍ଘାର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ସାର୍ ଦେହଟା ଭଲ ହେଉନି, ସବୁବେଳେ ମନ ଅଶାନ୍ତି ରହୁଛି। ଆଚ୍ଛା, ସ୍ୱାସ୍ଥ୍ୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ଆଜ୍ଞା। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସହିତ ଦେଖିବା ଆପଣଙ୍କ ଲଗ୍ନ, ପିଛା ଲଗ୍ନ। ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ହରୋସ୍କୋପରେ 10th ହାଉସ୍ରେ ପୋଜିସନ୍ ନେଉଛି, ରାହୁ ସହିତ କଞ୍ଜକ୍ସନ୍ କରୁଛି। ଯେହେତୁ ମଙ୍ଗଳ ରାହୁର କଞ୍ଜକ୍ସନ୍ ନେଗେଟିଭ୍ ରହୁଛି, ପ୍ରତ୍ୟେକ ସମୟରେ କିଛି ନା କିଛି ଆପଣଙ୍କୁ ରହୁଛି ନେଗେଟିଭ୍ ରହୁଛି, ହେଲ୍ଥକୁ ନେଇକି ସଡନ୍ଲି କିଛି ନା କିଛି ଇସ୍ୟୁ ଆସୁଛି, ଆପଣଙ୍କୁ ହେଲ୍ଥ ଇସ୍ୟୁ ପ୍ରତ୍ୟେକ ସମୟରେ ଲାଗିକି ରହୁଛି। ଯେହେତୁ ବର୍ତ୍ତମାନ ରାହୁ ଦଶା ମଧ୍ୟ କଣ୍ଟିନ୍ୟୁ କରୁଛି, ରାହୁରେ ରାହୁ ଚାଲିଛି, ସେଥିପାଇଁ କିଛି ନା କିଛି ନେଗେଟିଭ୍ ରହୁଛି, କିଛି ନା କିଛି ମାନସିକ ଅସ୍ଥିରତା, କିଛି ନା କିଛି କନଫ୍ୟୁଜନ୍ ପ୍ରତ୍ୟେକ ସମୟରେ ଲାଗିକି ରହୁଛି। ହରିନାଶ ଆସୁଛି, ବହୁତ ଶୀଘ୍ର ଅନ୍ୟକୁ ବିଶ୍ୱାସ କରିଯାଉଛନ୍ତି, ଟିସନ୍ ମଧ୍ୟ ଯାହା ବି ଆପଣ ନେଉଛନ୍ତି ନେଗେଟିଭ୍ ନେଇଯାଉଛନ୍ତି। ଦେଖି ଯାଇ ଅନ୍ୟକୁ ବିଶ୍ୱାସ କରନ୍ତୁ, କାହିଁକିନା ରାହୁ ଚନ୍ଦ୍ର ଉପରେ ରାହୁର ପ୍ରଭାବ ରହୁଛି, ସେଥିପାଇଁ ବହୁତ ଶୀଘ୍ର ଆପଣ ଟିସନ୍ ନେଉଛନ୍ତି, ଟିସନ୍ ନେଲା ପରେ ନେଗେଟିଭ୍ ହୋଇଯାଉଛି, ଚିନ୍ତା କରୁଛନ୍ତି ନେଗେଟିଭ୍ ଟିସନ୍ ନେଇଗଲା ପରେ ନେଗେଟିଭ୍ ଟିସନ୍ ହୋଇଯାଉଛି, ଆପଣଙ୍କୁ କିଛି ନା କିଛି ଫିନାନ୍ସିଆଲ ଲସ୍ ହୋଇଯାଉଛି। ମାନସିକ ସ୍ଥିତି ବର୍ତ୍ତମାନ ସମୟରେ ଖରାପ ରହୁଛି, ହେଲ୍ଥ ମଧ୍ୟ ଖରାପ ରହୁଛି, ପେଟ ରିଲେଟେଡ୍ ପ୍ରୋବ୍ଲେମ୍ ଏବଂ ଥଣ୍ଡା ପ୍ରତ୍ୟେକ ସମୟରେ ଲାଗିକି ରହୁଛି। ଲେଜିନେସ୍, ବଡି ପେନ୍ ମଧ୍ୟ ଆପଣଙ୍କୁ ଲାଗିକି ରହୁଛି, ବହୁତ ଭଲ ସମୟ ଆସୁଛି। 2021 ଅକ୍ଟୋବର ପରେ ପରେ 20 ଅକ୍ଟୋବର 2021 ପରେ ପରେ ହେଲ୍ଥକୁ ନେଇକି ଯାହା ବି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ବହୁତ ଭଲ ସମୟ ଆସିବ, ହେଲ୍ଥ ମଧ୍ୟ ଆପଣଙ୍କୁ ବହୁତ ଭଲ ରହିବ। ହେଲ୍ଥ ପାଇଁ, ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଆପଣଙ୍କର ଫ୍ୟୁଚର୍ ପାଇଁ, ଆପଣଙ୍କର ହେଲ୍ଥ ପାଇଁ ବହୁତ ପଜିଟିଭ୍ ରହିବ। ପ୍ରତ୍ୟେକ ମଙ୍ଗଳବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଏବଂ 27 ବେଲପତ୍ର ମଧ୍ୟ ଆପଣଙ୍କ ନାମକତ୍ରରେ ମହାମୃତ୍ୟୁଜୟ ମନ୍ତ୍ରରେ ଚଢ଼ାନ୍ତୁ। ବ୍ଲାକ୍ କଲର୍କୁ ଟୋଟାଲି ଆଭଏଡ଼ କରନ୍ତୁ, ଗ୍ରୀନ୍ କଲର୍, ୟେଲୋ କଲର୍, ହ୍ୱାଇଟ୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ହେଲ୍ଥ ଅଛି, ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ହଁ ଆଜ୍ଞା ଆଜ୍ଞା, କୁହନ୍ତୁ କା ବିଷୟ ଜାଣିବେ? ହଁ ସାର୍, ମୋ ବିଷୟ ଜାଣିବା ପାଇଁ ଚାହୁଁଛି। ମୋ ଜନ୍ମ ତାରିଖ 6/4/90। 6 ଏପ୍ରିଲ୍ 1990। ସମୟ କୁହନ୍ତୁ। ସନ୍ଧ୍ୟା 6:30। ଜନ୍ମସ୍ଥାନ କୁହନ୍ତୁ। ଟିକାବାଲି। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଆଜ୍ଞା, ମୋର ବିଜନେସ୍ ଲସ୍ ରହୁଛି ଆଉ ବୈବାହିକ ଜୀବନ ବହୁତ ଅଶାନ୍ତିରେ କରୁଛି, କ'ଣ ଏଇଟା ଗ୍ରହ ଚାଲିଛି ନା କ'ଣ? ଆଚ୍ଛା, ମ୍ୟାରେଜ୍ କେବେ କଲେ ଆପଣ? ମୁଁ କରିଥିଲି 2018ରେ, ଜୁନ୍ 18, 2018। ଆଚ୍ଛା, ବିଜନେସ୍ କ'ଣ କରୁଛନ୍ତି ଆପଣ? ମୁଁ ସପ୍ଲାଇ ବିଜନେସ୍ କରୁଛି ଆଜ୍ଞା, ଯୋଉ ICDS କୁ ସବୁ ଜିନିଷପତ୍ର ସବୁ ସପ୍ଲାଇ କରୁଛି। କେବେ କରୁଛନ୍ତି ଏ ବିଜନେସ୍ ଆପଣ? ବିଜନେସ୍ ହେଲାଣି ଆଜ୍ଞା, 6-7 ବର୍ଷ ହେଲାଣି। ଆଚ୍ଛା, ବିଜନେସ୍ ଆପଣଙ୍କର ବର୍ତ୍ତମାନ ନେଗେଟିଭ୍ ରହୁଛି, ବିଜନେସ୍ରେ ଲସ୍ ହୋଇଯାଉଛି। ହଁ ପରା ଆଜ୍ଞା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସହିତ ଦେଖିବା ଆପଣଙ୍କ ଲଗ୍ନ, ତୁଳା ଲଗ୍ନ। ଲଗ୍ନାଧିପତି ଶୁକ୍ର ଆପଣଙ୍କର ସ୍କୋପ୍ରେ 5th ହାଉସ୍ରେ ପୋଜିସନ୍ ହେଉଛି, ପଜିଟିଭ୍ ଅଛି, ବିଜନେସ୍ ପାଇଁ ପଚାରୁଛନ୍ତି। ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା 10th ହାଉସ୍, 10th ହାଉସ୍ର ଲର୍ଡ଼ ଆପଣଙ୍କର ଚନ୍ଦ୍ର 11th ହାଉସ୍ର ପୋଜିସନ୍ ହେଉଛି। ଆପଣଙ୍କର ସିଂହ ରାଶି ମଘା ନକ୍ଷତ୍ର ସିଂହ ରାଶି, 10/5 ସିଂହ ରାଶିର ଲର୍ଡ଼ ସୂର୍ଯ୍ୟ ଆପଣଙ୍କର ସ୍କୋପ୍ରେ 6th ହାଉସ୍ର ପୋଜିସନ୍ ହେଉଛି। ପ୍ରତ୍ୟେକ ସମୟରେ କିଛି ନା କିଛି ଇସ୍ୟୁକୁ ନେଇକି ଆପଣଙ୍କୁ ପ୍ରତ୍ୟେକ ସମୟରେ ଆପଣଙ୍କୁ ମେଣ୍ଟାଲ ଷ୍ଟ୍ରେସ୍ ରହୁଛି, ଷ୍ଟ୍ରଗଲ୍ କରୁଛନ୍ତି, ରିକ୍ୱାୟାରମେଣ୍ଟ ଯାହା ବି ଲାଇଫ୍ରେ ରଖୁଛନ୍ତି ବିଳମ୍ବ ହୋଇଯାଉଛି ପାଇବା ପାଇଁ। ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ଆପଣଙ୍କର ଚନ୍ଦ୍ରରେ ଶନି ଚାଲିଛି, ଚନ୍ଦ୍ର ଆପଣଙ୍କ ଜାତକରେ, ଯେହେତୁ ଆପଣଙ୍କର 10th ହାଉସ୍ର ଲର୍ଡ଼ 11th ହାଉସ୍ର ପୋଜିସନ୍ ନେଉଛି, ଶନି ମଧ୍ୟ 4th ହାଉସ୍ 5th ହାଉସ୍ର ଲର୍ଡ଼, ଶନି ଆପଣଙ୍କ ଜାତକରେ ରାହୁ ମଙ୍ଗଳ ସହିତ କଞ୍ଜକ୍ସନ୍ କରୁଛି, ସେଥିପାଇଁ ନେଗେଟିଭ୍ ହୋଇଯାଉଛି, କିଛି ନା କିଛି ଆପଣଙ୍କୁ ଲସ୍ ହୋଇଯାଉଛି, ମାନସିକ ଅସ୍ଥିରତା ମଧ୍ୟ ଲାଗିକି ରହୁଛି, ମେଣ୍ଟାଲ ଟେନସନ୍ ଅଧିକ ରହୁଛି ବର୍ତ୍ତମାନ ସମୟରେ। ଯେହେତୁ ମ୍ୟାରେଜ୍ ପାଇଁ ମଧ୍ୟ ପଚାରୁଛନ୍ତି, 7th ହାଉସ୍କୁ ଫୋକସ୍ କରିବା। 7th ହାଉସ୍ର ଲର୍ଡ଼ ମଙ୍ଗଳ ରାହୁ ସହିତ କଞ୍ଜକ୍ସନ୍ କରୁଛି, କ୍ଲୋଜ୍ କଞ୍ଜକ୍ସନ୍ ଆସୁଛନ୍ତି, ସେଥିପାଇଁ ନେଗେଟିଭ୍ ରହୁଛି ଆପଣଙ୍କୁ। ଯେହେତୁ ପରିବାର ସ୍ଥାନରେ ଶନି ମଙ୍ଗଳ ରାହୁର କଞ୍ଜକ୍ସନ୍ ହେଉଛି, ପ୍ରତ୍ୟେକ ସମୟରେ କିଛି ନା କିଛି ମତବିଭେଦ ରହୁଛି ଆପଣଙ୍କ ଭିତରେ, କିଛି ନା କିଛି ମନମୁଟାପ ରହୁଛି, ପ୍ରତ୍ୟେକ ସମୟରେ ସେନ୍ସିଟିଭ୍ ରହୁଛି ଆପଣଙ୍କର ମ୍ୟାରେଜ୍ ଲାଇଫ୍। ବର୍ତ୍ତମାନ ସମୟ ଯାହା ବି ଚାଲିଛି ନେଗେଟିଭ୍ ସମୟ, ଆଗକୁ ବହୁତ ଭଲ ସମୟ ଆସୁଛି। 2022 ସେପ୍ଟେମ୍ବର ପରେ ପରେ 12 ସେପ୍ଟେମ୍ବର 2022 ପରେ ପରେ ବହୁତ ଭଲ ସମୟ ଆସୁଛି ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ। ଆପଣଙ୍କର ବିଜନେସ୍ ଯାହା ବି କରୁଛନ୍ତି, ବିଜନେସ୍ରେ ଗ୍ରୋଥ୍ ଆପଣ ପାଇପାରିବେ। 2022 ମାର୍ଚ୍ଚ ପରେ ପରେ 20 ମାର୍ଚ୍ଚ 2022 ପରେ ପରେ ବିଜନେସ୍ରେ ଆପଣଙ୍କୁ ଗ୍ରୋଥ୍ ମିଳିବ, କିନ୍ତୁ ବର୍ତ୍ତମାନ ଯାହା ବି ଆପଣ ଇନଭେଷ୍ଟ କରୁଛନ୍ତି ଦେଖିଚାହିଁ ଇନଭେଷ୍ଟ କରନ୍ତୁ, ବହୁତ ବଡ଼ ଆକାରରେ ଲସ୍ ହେବାର ସମ୍ଭାବନା ରହୁଛି। ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ,
ଆପଣଙ୍କର ବିଜନେସ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ଏବଂ 9ଟି ମଙ୍ଗଳବାର ଦିନ ଗୋଟେ ମାଟିସରାରେ ମହୁ ପୂର୍ଣ୍ଣ କରନ୍ତୁ, ସେଥିରେ ଆପଣଙ୍କ ଛାୟା ଦର୍ଶନ କରନ୍ତୁ, ହନୁମାନଙ୍କ ପାଦ ତଳେ ଆପଣଙ୍କ ନାମକୂତ୍ରରେ ସମର୍ପଣ କରନ୍ତୁ। ପ୍ରାତଃ 9ଟାରୁ 12ଟା ଭିତରେ ଆପଣଙ୍କୁ 9ଟି ମଙ୍ଗଳବାର କରନ୍ତୁ। ଆପଣଙ୍କର ଯାହା ବି ନେଗେଟିଭ୍ ରହୁଛି ମ୍ୟାରେଜ୍ ଲାଇଫ୍ରେ ବହୁତ ଭଲ ହୋଇପାରିବ। ଏବଂ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ ଏବଂ ରେଡ୍ କଲର୍କୁ ମଧ୍ୟ ଟୋଟାଲି ଏଭଏଡ଼୍ କରନ୍ତୁ। ଗ୍ରୀନ୍ କଲର୍, ସିଲ୍ଭର୍ କଲର୍, ହ୍ୱାଇଟ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ବିଜନେସ୍ ଅଛି ଆପଣଙ୍କର। ଆଉ ଜଣେ କଲର୍ ଜଣିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? କୁହନ୍ତୁ, ପୁଅଙ୍କ ଜନ୍ମ ତାରିଖ ବର୍ତ୍ତମାନ ପର୍ଯ୍ୟନ୍ତ ମକର ଲଗ୍ନ, ଲଗ୍ନାଧିପତି ଶନି ଆପଣଙ୍କର ସ୍କୋପରେ ଥାର୍ଡ ହାଉସ୍ର ପୋଜିସନ୍ ହେଉଛି ବକ୍ରି ଅବସ୍ଥାରେ। ଯେହେତୁ ଲଗ୍ନାଧିପତି ବକ୍ରି ଅବସ୍ଥାରେ ରହୁଛି, ପ୍ରତି କାର୍ଯ୍ୟ ସ୍ଲୋ ହେଉଛି। ଆପଣ ଯାହା ବି ରିକ୍ୱାୟାରମେଣ୍ଟ ରଖୁଛନ୍ତି ଆପଣଙ୍କୁ ପାଇବା ପାଇଁ ସ୍ଲୋ ହୋଇଯାଉଛି, ବିଳମ୍ବରେ ମିଳୁଛି। ଯେହେତୁ ଲଗ୍ନରେ ମଧ୍ୟ ବୃହସ୍ପତିର ପୋଜିସନ୍ ହେଉଛି, ବୃହସ୍ପତି ମଧ୍ୟ ବକ୍ରି ଅବସ୍ଥାରେ ରହୁଛି। ଯେହେତୁ ଲଗ୍ନ ଉପରେ ଏକାଧିକ ବକ୍ରି ପ୍ଲାନେଟ୍ର ଇନ୍ଫ୍ଲୁଏନ୍ସ ରହୁଛି, ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ରହୁଛି। ବଡ଼ି ପେନ୍, କିଛି ନା କିଛି ବଡ଼ି ରିଲେଟେଡ୍ ପ୍ରୋବ୍ଲେମ୍ ଲାଗିକି ରହୁଛି, କିଛି ନା କିଛି ଲେଜିନେସ୍, ଡ୍ରାଉଜିନେସ୍ ଲାଗିକି ରହୁଛି ବର୍ତ୍ତମାନ ସମୟରେ। ଯାହା ବି ବର୍ତ୍ତମାନ ସମୟ ଚାଲିଛି, ମଙ୍ଗଳରେ ଶୁକ୍ର ଚାଲିଛି, ମଙ୍ଗଳ ଆପଣ ଖରସ୍କୋପରେ 4th ହାଉସ୍ର ଲର୍ଡ଼, 10th ହାଉସ୍ର ପୋଜିସନ୍ ହେଉଛି, ଶୁକ୍ର ସହିତ କଞ୍ଜକ୍ସନ୍ କରୁଛି। ବହୁତ ଭଲ ଫିଲ୍ଡକୁ ଯାଇଛନ୍ତି ଆପଣ ବର୍ତ୍ତମାନ ସମୟ। ଯାହା ବି ଚାଲିଛି ନେଗେଟିଭ୍ ସମୟ, ଆଗକୁ ବହୁତ ଭଲ ସମୟ ଆସୁଛି ଆପଣଙ୍କୁ ଜବ୍ ଏଚିଭ୍ କରିବା ପାଇଁ। ବହୁତ ଭଲ ସମୟ 2021 ନଭେମ୍ବର ପରେ ପରେ, 19 ନଭେମ୍ବର 2021 ପରେ ପରେ ବହୁତ ଭଲ ଜବ୍ ଆପଣ ପାଇପାରିବେ। ଯାହା ବି ରିକ୍ୱାୟାରମେଣ୍ଟ ରଖୁଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସ୍କୁ ନେଇକି ପାଇପାରିବେ ଆପଣ। କିନ୍ତୁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ। ଆପଣଙ୍କର ଜବ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ରେଡ୍ କଲର୍, ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ। ଗ୍ରୀନ୍ କଲର୍, ୟେଲୋ କଲର୍, ସିଲ୍ଭର୍ କଲର୍ ଏବଂ ହ୍ୱାଇଟ୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ଏବଂ ପ୍ରତ୍ୟେକ ଦିନ ରାହୁଙ୍କ ବୀଜ ମନ୍ତ୍ର ଆପଣ ଜପ କରନ୍ତୁ, ଓଂ ଭ୍ରାଙ୍ଗ ଭ୍ରିଂ ଭ୍ରୂଂ ସହ ରାହ ବିନମ ପ୍ରତ୍ୟେକ ଦିନ 37 ଥର ଜପ କରନ୍ତୁ। ଯାହା ବି ନେଗେଟିଭିଟି ରହୁଛି, ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି, ଆଗକୁ ବହୁତ ଭଲ ସମୟ ଅଛି ଆପଣଙ୍କର। ଆଉ ଜଣେ କଲର୍ ଜଣିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ମୋ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 2 ଜୁଲାଇ 1999। ଆଜ୍ଞା, ସମୟ କୁହନ୍ତୁ। ରାତି 2:36:40। ସକାଳ ହେଲେ କେତେ ତାରିଖ ହବ? ସକାଳ ହେଲେ 3 ତାରିଖ ହବ। ଜନ୍ମସ୍ଥାନ? 2 ତାରିଖ ହବ। ସକାଳ ହେଲେ 2 ତାରିଖ ହଉଛି, ଶୁକ୍ରବାର ଥିଲା। ଶୁକ୍ରବାର ଥିଲା। ଆଚ୍ଛା, ଜନ୍ମସ୍ଥାନ କୁହନ୍ତୁ। ଆଳି। ଆଚ୍ଛା, କଣ ଜାଣିବାକୁ ଚାହୁଁଛନ୍ତି ଆପଣ? କ୍ୟାରିୟର ବିଷୟରେ। କ୍ୟାରିୟର କଣ କରିଛନ୍ତି, ପଢାପଢି କଣ କରିଛନ୍ତି ବର୍ତ୍ତମାନ ଆପଣ? କିଛି କ୍ଲିୟର କରୁଛି, କମ୍ପିଟିଟିଭ ପାଇଁ ପଢୁଛି। ଆଚ୍ଛା ଆଚ୍ଛା ଆଚ୍ଛା, ଟିଚିଂ ଲାଇନକୁ ଯିବାକୁ ଚାହୁଁଛନ୍ତି ଆପଣ, ଇଚ୍ଛା ରଖୁଛନ୍ତି? ସିଭିଲ ସର୍ଭିସ ପାଇଁ। ସିଭିଲ ସର୍ଭିସ ପାଇଁ ଇଚ୍ଛା ରଖୁଛନ୍ତି? ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସହ ଦେଖିବା ଆପଣଙ୍କ ଲଗ୍ନ ବୃଷ ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କର ସ୍କୋପରେ। ଯେହେତୁ ଆପଣଙ୍କର ଥାର୍ଡ ହାଉସ୍ର ପୋଜିସନ୍ ନେଉଛି, ରାହୁ ସହିତ ବୁଧ ସହିତ କଞ୍ଜକ୍ସନ୍ କରୁଛି। ଯେହେତୁ ଲଗ୍ନାଧିପତି କ୍ଲୋଜ୍ କଞ୍ଜକ୍ସନ୍ ଆସୁଛି ବୁଧ ସହିତ, ଯେହେତୁ ବୁଧ ରାହୁର କଞ୍ଜକ୍ସନ୍ ହେଉଛି, ନେଗେଟିଭ୍ ରହୁଛି, ପ୍ରପର୍ଲି ଫୋକସ୍ କରିପାରୁନାହାନ୍ତି, କନ୍ସେନ୍ଟ୍ରେସନ୍ ଲେକ୍ ରହୁଛି ବର୍ତ୍ତମାନ ସମୟରେ। ରାହୁରେ ଶୁକ୍ର ଚାଲିଛି, ରାହୁ ଆପଣ ଜାତକରେ ଯେହେତୁ ଆପଣଙ୍କର ବୁଧ ସହିତ କଞ୍ଜକ୍ସନ୍ କରୁଛି, ରାହୁ ବୁଧ ଶୁକ୍ରର କଞ୍ଜକ୍ସନ୍ ହେଉଛି। ଲଗ୍ନାଧିପତି ଶୁକ୍ର ଯେତେବେଳେ ଥାର୍ଡ ହାଉସ୍ରେ ରାହୁ ସହିତ କଞ୍ଜକ୍ସନ୍ କରୁଛି, କିଛି ନା କିଛି କନ୍ସେନ୍ଟ୍ରେସନ୍ ଲେକ୍ ହେଉଛି, ପ୍ରପର୍ଲି ଡିସିସନ୍ ନେଇପାରୁନାହାନ୍ତି ବର୍ତ୍ତମାନ ସମୟରେ। ଚନ୍ଦ୍ରକେତୁର ଯୋଗ ରହୁଛି ମକର ରାଶି, ଆପଣଙ୍କର ଶ୍ରବଣ ନକ୍ଷତ୍ର ମକର ରାଶି। ମକର ରାଶିର ଲର୍ଡ଼ ମଧ୍ୟ ଶନି ଆପଣଙ୍କ ଜାତକରେ ନିଜ ଅବସ୍ଥା ରହୁଛି, 12th ହାଉସ୍ରେ ବୃହସ୍ପତି ସହିତ କଞ୍ଜକ୍ସନ୍ କରୁଛି। ଚନ୍ଦ୍ରକେତୁର ଯୋଗ ନେଗେଟିଭ୍ ରହୁଛି, ଯାହା ବି ଡିସିସନ୍ ନେଉଛନ୍ତି ନେଗେଟିଭ୍ ହୋଇଯାଉଛି, ପ୍ରପର୍ଲି ଡିସିସନ୍ ନେଇପାରୁନାହାନ୍ତି ବର୍ତ୍ତମାନ ସମୟରେ। ଯାହା ବି ଆପଣ ଇଚ୍ଛା ରଖୁଛନ୍ତି ସିଭିଲ୍ ସର୍ଭିସ୍କୁ ଯିବା ପାଇଁ, ଯୋଗ ଆପଣଙ୍କ ଜାତକରେ ନାହିଁ। ଯେହେତୁ ଆପଣଙ୍କ ଜାତକରେ ଲଗ୍ନାଧିପତି ଶୁକ୍ର ଥାର୍ଡ ହାଉସ୍ର ପୋଜିସନ୍ ହେଉଛି, 2nd ହାଉସ୍ 5th ହାଉସ୍ ଷ୍ଟ୍ରଙ୍ଗ୍ ଅଛି,
ବିଶେଷ କରି ମ୍ୟାନେଜମେଣ୍ଟ ଫିଲ୍ଡକୁ ଆପଣ ଯାଆନ୍ତୁ, ବହୁତ ଭଲ ରହିବ। କମର୍ସ ଫିଲ୍ଡକୁ ଯାଆନ୍ତୁ, ଏମ୍ ବି ଏ ମଧ୍ୟ କରିପାରିବେ, ବହୁତ ଭଲ ଅଛି। ମ୍ୟାନେଜମେଣ୍ଟ ସର୍ଭିସ୍ ପାଇଁ ବହୁତ ଭଲ ଯୋଗ ରହୁଛି। ସିଭିଲ୍ ସର୍ଭିସ୍ର ଯୋଗ ଆପଣ ଜାତକରେ ନାହିଁ, କାହିଁକିନା ଶନି ନିଜ ଅବସ୍ଥା ରହୁଛି ସୂର୍ଯ୍ୟକୁ ପୂର୍ଣ୍ଣ ଦୃଷ୍ଟିରେ, ସେଥିପାଇଁ ନେଗେଟିଭ୍ ରହୁଛି। ଯାହା ବି ଆପଣ ଫୋକସ୍ କରୁଛନ୍ତି ମ୍ୟାନେଜମେଣ୍ଟ ଫିଲ୍ଡକୁ ଯାଆନ୍ତୁ, ବହୁତ ଭଲ ସକ୍ସେସ୍ ଆପଣ ପାଇପାରିବେ, ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ। 2022 ସେପ୍ଟେମ୍ବର ପରେ ପରେ, 18 ସେପ୍ଟେମ୍ବର 2022 ପରେ ପରେ ବହୁତ ଭଲ ଏଚିଭମେଣ୍ଟ ଆପଣଙ୍କୁ ମିଳିବ, ସକ୍ସେସ୍ ମଧ୍ୟ ହୋଇପାରିବେ। ଆପଣ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ ପିନ୍ଧନ୍ତୁ, ଆପଣଙ୍କର ଫ୍ୟୁଚର୍ ପାଇଁ, ଆପଣଙ୍କର ଜବ୍ ପାଇଁ, ଆପଣଙ୍କର କ୍ୟାରିୟର୍ ପାଇଁ ବହୁତ ଭଲ ରହିବ। ଆଉ ଜଣେ କଲା ଜଣିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ, ଆଜ୍ଞା କୁହନ୍ତୁ, କା ବିଷୟ ଜାଣିବେ? ନମସ୍କାର ନମସ୍କାର ସାର୍, ମୋ ବିଷୟରେ ଜାଣିବାକୁ ଚାହୁଁଥିଲି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 2/11/1999। ସମୟ କୁହନ୍ତୁ ବୋଇଲେ, ଜନ୍ମ ସମୟ କୁହନ୍ତୁ। 12:30 ଦିନ କି ରାତି? ମଧ୍ୟାହ୍ନ। ଆଜ୍ଞା, ଜନ୍ମ ସ୍ଥାନ କୁହନ୍ତୁ? ଜଗତସିଂହପୁର। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ନିଜ ବିଷୟରେ ଜାଣିବାକୁ ଚାହୁଁଥିଲି, ପଢାପଢି ଚାଲିଛି, କେବେ ଜବ୍ ହବ, ପଢାପଢି କଣ କରୁଛନ୍ତି ବର୍ତ୍ତମାନ? ଆପଣ ବିକମ୍ ସାରିକି ଏମ୍ବିଏ କରୁଛି। ଆଚ୍ଛା ଆଚ୍ଛା, ଠିକ୍ ଅଛି, ଠିକ୍ ଠିକ୍ ଅଛି। ଏମ୍ବିଏ କେବେ ସରିବ ଆପଣଙ୍କର? ଏମ୍ବିଏ ଫାର୍ଷ୍ଟ ଇୟର୍ ସରିବ ଆଉ ଗୋଟେ ବର୍ଷ ପରେ। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ଠିକ୍ ଅଛି। ଆଜ୍ଞା ଆପଣଙ୍କର ସ୍ଥିତି କିମ୍ବା ଆପଣଙ୍କ ଲଗ୍ନ ମକର ଲଗ୍ନ, ଲଗ୍ନାଧିପତି ଶନି ଆପଣଙ୍କର ସ୍କୋପରେ ଫୋର୍ଥ ହାଉସ୍ରେ ପୋଷଣ ହେଉଛି, ବକ୍ରି ଅବସ୍ଥାରେ ନିଚ ଅଛି, ବୃହସ୍ପତି ସହିତ କଞ୍ଜେକ୍ସନ୍ କରୁଛି। ଯେହେତୁ ଫୋର୍ଥ ହାଉସ୍ରେ ଶନି ବୃହସ୍ପତି ବକ୍ରି ଅଛନ୍ତି, ଆପଣଙ୍କ ରାଶି ଯଦି ଦେଖିବା, ମକା ନକ୍ଷତ୍ର ସିଂହ ରାଶି 10/5, ସିଂହ ରାଶିର ଲର୍ଡ଼ ସୂର୍ଯ୍ୟ ଆପଣଙ୍କର ସ୍କୋପରେ 10th ହାଉସ୍ରେ ପୋଷଣ ହେଉଛି। ତୁଳା ରାଶିରେ ନିଚ ଅବସ୍ଥାରେ ମଧ୍ୟ ଶନି ରହୁଛି, ଶନି ସୂର୍ଯ୍ୟର ପୂର୍ଣ୍ଣ ଦୃଷ୍ଟି ରହୁଛି, ସେଥିପାଇଁ ଜବ୍ ଯାହା ବି ରିକ୍ୱାର୍ମେଣ୍ଟ ଆପଣ ରଖୁଛନ୍ତି ମିଳିବା ପାଇଁ ବିଳମ୍ବ ରହୁଛି। ବର୍ତ୍ତମାନ ସମୟ ଯାହା ବି ଚାଲିଛି ଶୁକ୍ରରେ ବୁଧ, ଏଜୁକେସନ୍ ପାଇଁ ଯାହା ବି କଣ୍ଟିନ୍ୟୁ କରୁଛନ୍ତି ବହୁତ ଭଲ ମେଚ୍ୟୁର୍ ହେଉଛି, ଏଜୁକେସନ୍ରେ ବହୁତ ଭଲ ଏଚିଭମେଣ୍ଟ ଆପଣ ପାଇପାରିବେ। ବର୍ତ୍ତମାନ ସମୟରେ ଯାହା ବି ଆଗକୁ ଆସୁଛି ସମୟ, ବହୁତ ଭଲ ଜବ୍ ଆପଣଙ୍କୁ ମିଳିପାରିବ। 2022 ନଭେମ୍ବର ପରେ ପରେ, 20/11/2022 ପରେ ପରେ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ଆସୁଛି ଆପଣଙ୍କୁ, ବହୁତ ଭଲ ମେଚ୍ୟୁର୍ ସର୍ଭିସ୍ ପାଇପାରିବେ। ଆପଣ ଯାହା ବି ରିକ୍ୱାର୍ମେଣ୍ଟ ରଖୁଛନ୍ତି ସେହି ହିସାବରେ ସର୍ଭିସ୍ ମିଳିବ, କିନ୍ତୁ ସର୍ଭିସ୍ରେ ଆପଣଙ୍କୁ ଅଧିକା ଟାର୍ଗେଟ୍ ମିଳିବ, ଅଧିକା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ସର୍ଭିସ୍ ପାଇଁ, ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ, ଆପଣଙ୍କର ସର୍ଭିସ୍, ଆପଣଙ୍କର କ୍ୟାରିୟର୍ ବହୁତ ପଜିଟିଭ୍ ରହିବ। ଯେହେତୁ ଶନି ଆପଣଙ୍କ ଜାତକରେ ନିଚ ଅବସ୍ଥା ରହୁଛି, ସେଥିପାଇଁ ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ, ଆପଣଙ୍କ ନାମକତରେ ସତୀଷ୍ଠି ଦେବ ମଧ୍ୟ ଆପଣଙ୍କ ନାମକତରେ ଚଢ଼ାନ୍ତୁ। ଯେହେତୁ ଲଗ୍ନରେ କେତୁର ପୋଜିସନ୍ ରହୁଛି, ପ୍ରତ୍ୟେକ ବୁଧବାର ଦିନ ସତୀଷ୍ଠି ଦେବ ଗଣେଶଙ୍କୁ ଚଢ଼ାନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ କ୍ୟାରିୟର୍ ମଧ୍ୟ ପାଇପାରିବେ ଆପଣ। ଆଉ ଜଣେ କଲେଜ ଚଳିଛନ୍ତି ଫୁଲବାଣୀରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍, ଆଜ୍ଞା କୁହନ୍ତୁ, କା ବିଷୟ ଜାଣିବେ? ସାର୍ ପୁଅ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। ପୁଅ ସାର୍ 28/11/2004 ଜନ୍ମ। 28/11/2004। ହଁ ସାର୍। ସମୟ କୁହନ୍ତୁ। 10:00ରେ ଜନ୍ମ ସାର୍। ଦିନ କି ରାତି? ଦିନ ବେଳେ ସାର୍। 10:00 କେତେ କହିଲେ ସାର୍? 10:00 କେତେ କହିଲେ? 10:10 ସାର୍। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ସାର୍ ଫୁଲବାଣୀ। କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ? ଦେହ ସାର୍ ଟିକେ ଖରାପ ରହୁଛି, ଆଉ ସେ ମେକାନିକ ଲାଇନ୍ରେ ଯିବାକୁ ଚାହୁଁଛି ସାର୍, ତାର କ'ଣ ହବ ସାର୍ ଟିକେ? କେବେଠୁ ଦେହ ଖରାପ ରହୁଛି ବର୍ତ୍ତମାନ ପୁଅର? ଦେହ ସାର୍ ଟିକେ ତାର ପ୍ରାୟ ପ୍ରତି ମାସରେ ଖରାପ ରହୁଛି ସାର୍। ଆଚ୍ଛା, ବର୍ତ୍ତମାନ ସମୟରେ ଖରାପ ରହୁଛି ନା କଣ୍ଟିନ୍ୟୁଅସ୍ଲି କିଛି ଦିନ ହେଲା ଖରାପ? ମାସରେ, 2 ମାସରେ, 3 ମାସରେ ଏମିତି ଟିକେ ଟିକେ ରହୁଛି ସାର୍। ଆଚ୍ଛା ଆଚ୍ଛା, ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ହଁ ସାର୍। ସାର୍ ଲାଇଫ୍ଟା କ'ଣ ହବ ସାର୍? କ'ଣ ପଢାପଢି କରୁଛି ପିଲା ବର୍ତ୍ତମାନ? ପଢାପଢି ସାର୍ 10th ସାର୍ ଛାଡ଼ିଦେଲା ଆଉ। 10th ଛାଡ଼ିଦେଲେ, ପଢ଼ୁନାହାନ୍ତି ଆଉ? ନାଇଁ ସାର୍। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସେ ଦେଖିବା ଲଗ୍ନ ମକର ଲଗ୍ନ, ଲଗ୍ନାଧିପତି ଶନି ଆପଣଙ୍କର ସ୍କୋପରେ 7th ହାଉସ୍ରେ ପୋଷଣ ହେଉଛି, କର୍କଟ ରାଶିରେ ବକ୍ରି ଅବସ୍ଥା ରହୁଛି। ଯେହେତୁ ଲଗ୍ନାଧିପତି ଆପଣଙ୍କର 7th ହାଉସ୍ରେ ବକ୍ରି ଅବସ୍ଥା ରହୁଛି, ହେଲ୍ଥକୁ ନେଇକି କିଛି ନା କିଛି ସମସ୍ୟା ପ୍ରତ୍ୟେକ ସମୟରେ ଲାଗିକି ରହୁଛି। ବର୍ତ୍ତମାନ ସମୟ ରାହୁରେ ଶୁକ୍ର ଚାଲିଛି, ରାହୁ ଆପଣଙ୍କ ହରସ୍କୋପରେ ଯେହେତୁ 4th ହାଉସ୍ରେ ପୋଷଣ ନେଉଛି, ଶୁକ୍ର ମଧ୍ୟ 10th ହାଉସ୍ରେ ପୋଷଣ ନେଉଛି, ଶୁକ୍ର କେତୁର କ୍ଲୋଜ୍ କଞ୍ଜକ୍ସନ୍ ଆସୁଛି, ସେଥିପାଇଁ ନେଗେଟିଭ୍ ରହୁଛି। କିଛି ନା କିଛି ହେଲ୍ଥ ଇସ୍ୟୁ ଲାଗିକି ରହୁଛି, ନ୍ୟୁରୋ ରିଲେଟେଡ୍ ପ୍ରୋବ୍ଲେମ୍, ପେଟ ରିଲେଟେଡ୍ ସମସ୍ୟା, ଥଣ୍ଡା ମଧ୍ୟ ଲାଗିକି ରହୁଛି। ବର୍ତ୍ତମାନ ସମୟରେ ଯେହେତୁ ଆପଣଙ୍କର ରହୁଛି ମୃଗଶିରା ନକ୍ଷତ୍ର ବୃଷ ରାଶି 5/2, ବୃଷ ରାଶିର ଲର୍ଡ଼ ମଧ୍ୟ ଶୁକ୍ର କ୍ଲୋଜ୍ କଞ୍ଜକ୍ସନ୍ ଆସୁଛି, କେତୁର ନେଗେଟିଭ୍ ରହୁଛି।
ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ଶିବଲିଙ୍ଗରେ ଦହି ସମର୍ପଣ କରନ୍ତୁ ଏବଂ ପିଲାର ନାମକତ୍ରରେ ସତେଇଶ ଦୁବ ମଧ୍ୟ ଚଢ଼ାନ୍ତୁ। ଯେହେତୁ ବର୍ତ୍ତମାନ ସମୟରେ ପିଲାର ହେଲ୍ଥ ଇସ୍ୟୁ ଲାଗିକି ରହୁଛି, ଗୋଟେ ଆପଣ ପ୍ରତିକାର କରନ୍ତୁ, ରୁଦ୍ରାଭିଷେକ କରନ୍ତୁ। ରୁଦ୍ରାଭିଷେକରେ ବିଶେଷ କରି ରୋଗାନ ଶେଷାନ ନବହଂସିତୋଷ୍ଣା ରୁଷ୍ଟା ତୁକାମାନ ସକଲା ନବିଷ୍ଟା ତୋମାଶ୍ରିତାୟାମ ନବିପନ୍ନରାଣାମ ତୋମାଶ୍ରିତାହ୍ୟା ଶ୍ରୟତାମ ପ୍ରୟାନ୍ତି ଏ ମନ୍ତ୍ରରେ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ। ବିଶେଷ କରି ଶନିଙ୍କ ଉପଚାର ପୂଜା, କେତୁଙ୍କ ଉପଚାର ପୂଜା ଏବଂ ରାହୁଙ୍କ ଉପଚାର ପୂଜା ମଧ୍ୟ କରନ୍ତୁ। ବହୁତ ଭଲ ହେଲ୍ଥ ରହିବ। ହେଲ୍ଥ ପାଇଁ, ଫ୍ୟୁଚର ପାଇଁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ। ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗରରେ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ। ବହୁତ ଭଲ ବିଜନେସ୍ କରିପାରିବ ପିଲା, କାହିଁକିନା ଟେନ୍ଥ ହାଉସ୍ରେ ଶୁକ୍ରର ପୋଜିସନ୍ ହେଉଛି, ବହୁତ ଭଲ କଣ୍ଡିସନ୍ରେ ବିଜନେସ୍ର କାରାଗ୍ରହ ମଧ୍ୟ ଷ୍ଟ୍ରଙ୍ଗ୍ ଅଛି। ବହୁତ କମ୍ ଇନ୍ଭେଷ୍ଟରେ ଫ୍ୟୁଚର୍ରେ ବିଜନେସ୍ କରିପାରିବ, ବହୁତ ଭଲ ବିଜନେସ୍ ଲାଇଫ୍ ରହୁଛି। ହେଲ୍ଥ ମଧ୍ୟ ଯାହା ବି ନେଗେଟିଭ୍ ରହୁଛି ବର୍ତ୍ତମାନ ସମୟରେ, ଆଗକୁ ବହୁତ ଭଲ ହୋଇପାରିବ। 2022 ଜୁନ୍ ପରେ ପରେ 15 ଜୁନ୍ 2022 ପରେ ପରେ ବହୁତ ଭଲ ହେଲ୍ଥ ଆସିବ। ଯାହା ବି ନେଗେଟିଭ୍ ରହୁଛି କ୍ୟୁର୍ ହୋଇପାରିବେ ଫ୍ୟୁଚର୍ରେ। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ଯେମିତିକି ବର୍ତ୍ତମାନ ସମୟରେ ମେଡ଼ିକାଲ ଫିଲ୍ଡକୁ ଯିବା ପାଇଁ ଆପଣ ଇଣ୍ଟରେଷ୍ଟ ରଖୁଛନ୍ତି, ଆପଣ MBBS ପାଇଛନ୍ତି, MBBSରେ ଯାହା ବି 5 ବର୍ଷ 6 ବର୍ଷ ଆପଣଙ୍କର ରହୁଛି, ଡ୍ୟୁରେସନ୍ ରହୁଛି, କୋର୍ସ ଆପଣ ସାରୁଛନ୍ତି, ତାପରେ ଆପଣ ଇଚ୍ଛା ରଖୁଛନ୍ତି ସ୍ପେଶାଲାଇଜେସନ୍କୁ ଯିବା ପାଇଁ, ବିଶେଷ କରି MA କରିବା ପାଇଁ, ମାଷ୍ଟର୍ ଡିଗ୍ରୀ କରିବା ପାଇଁ। ଦେଖନ୍ତୁ, ବିଶେଷ କରି ଆପଣଙ୍କ ଜାତକରେ ସୂର୍ଯ୍ୟଚନ୍ଦ୍ର ବୃହସ୍ପତି ଯଦି ବହୁତ ଭଲ ଅଛନ୍ତି, କନେକ୍ସନ୍ ରଖୁଛନ୍ତି ଲଗ୍ନ ସହିତ, ମୁନ୍ ସହିତ, 6th ହାଉସ୍ ସହିତ 5th ହାଉସ୍ ସହିତ ଏବଂ 10th ହାଉସ୍ ସହିତ ଯଦି କନେକ୍ସନ୍ ରଖୁଛନ୍ତି, ତାହେଲେ ଆପଣ MD କରିପାରିବେ, ଆପଣ ମେଡ଼ିସିନ୍ରେ ଯାଇପାରିବେ, ମେଡ଼ିସିନ୍ରେ ମାଷ୍ଟର୍ ଡିଗ୍ରୀ ଆପଣ କରିପାରିବେ। ଯଦି ଆପଣ ଜାତକରେ ପାପଗ୍ରହଙ୍କର ପ୍ରଭାବ ରହୁଛି, ଟେକ୍ନିକାଲ୍ କାରକଗ୍ରହ ଯେମିତିକି ମଙ୍ଗଳ କେତୁ, ଶନି ରାହୁର ପୋଜିସନ୍ ହେଉଛି ଲଗ୍ନ ସହିତ, ଚନ୍ଦ୍ର ସହିତ, 6th ହାଉସ୍ ସହିତ ଯଦି ମଙ୍ଗଳ କେତୁ, ମଙ୍ଗଳ ରାହୁ, ଶନି ରାହୁ କିମ୍ବା ଶନି କେତୁର କଞ୍ଜକ୍ସନ୍ ହେଉଛି, ତାହେଲେ ଆପଣ ଡିସିସନ୍ ନେଇପାରିବେ, ଆପଣ MS କରିପାରିବେ। ସର୍ଜରୀରେ ଆପଣ ଯାଆନ୍ତୁ, ବହୁତ ଭଲ ଆପଣଙ୍କର ରହିବ ଫ୍ୟୁଚର୍। ମାଷ୍ଟର୍ ଡିଗ୍ରୀ କରନ୍ତୁ, ସର୍ଜରୀରେ ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମଧ୍ୟ ପାଇପାରିବେ। ସ୍ପେଶାଲାଇଜେସନ୍ ଉପରେ ଆଲୋଚନା କରୁଥିଲେ, ଆପଣ କ'ଣ ବିଶେଷ କରି ଡିସିସନ୍ ନେବେ, ଯେହେତୁ ଆପଣ କନଫ୍ୟୁଜ୍ ହେଉଛନ୍ତି କେଉଁ ଲାଇନ୍କୁ ଯିବା ପାଇଁ, ଆପଣ ଡିସିସନ୍ ନେଇପାରୁନାହାନ୍ତି। ଦେଖନ୍ତୁ ହରସ୍କୋପ୍ରେ, ଯେମିତିକି ଗତକାଲି ଆଲୋଚନା କରୁଥିଲେ, ଶୁକ୍ରଚନ୍ଦ୍ର ସ୍ତ୍ରୀ କାରକଗ୍ରହ ଆପଣଙ୍କ ଜାତକରେ ଯଦି ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଆପଣଙ୍କୁ ବିଶେଷ କରି ଗାଇନୋକୋଲୋଜିଷ୍ଟ ହେବା ପାଇଁ ବହୁତ ଭଲ ଯୋଗ ରହିବ। ଯଦି ଶୁକ୍ରଚନ୍ଦ୍ର ମଙ୍ଗଳ ଯଦି ବହୁତ ଭଲ ଅଛି, ତାହେଲେ ଗାଇନିଂ ଡିପାର୍ଟମେଣ୍ଟରେ ବହୁତ ଭଲ ସର୍ଜନ ଆପଣ ହୋଇପାରିବେ। ଫ୍ୟୁଚର୍ରେ ଯାହା ବି ଆପଣ ଡିସିସନ୍ ନେବେ, ଆପଣଙ୍କର ଡିସିସନ୍, ଆପଣଙ୍କର ଯାହା ବି ଆପଣ ପ୍ରେସ୍କ୍ରିପ୍ସନ୍ ରହିବ ପଜିଟିଭ୍ ରହିବ, ଲୋକମାନଙ୍କୁ ମଧ୍ୟ ଆପ୍ରିସିଏସନ୍ ଆପଣ ପାଇପାରିବେ, ବହୁତ ଭଲ ଫ୍ୟୁଚର୍ ଆପଣ କରିପାରିବେ। ଏସବୁ ଜିନିଷ ଆଲୋଚନା କରୁଛନ୍ତି, ଆସନ୍ତାକାଲି ମଧ୍ୟ ଆଲୋଚନା କରିବା ସ୍ପେଶାଲାଇଜେସନ୍ ଉପରେ, ଆପଣଙ୍କର ମେଡ଼ିକାଲ୍ ଫିଲ୍ଡରେ ଅନ୍ୟ କେଉଁ କେଉଁ ଫିଲ୍ଡକୁ ଆପଣ ଯାଇପାରିବେ, ଜାତକରେ କ'ଣ ଯୋଗ ଅଛି, ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।